ବର୍ତ୍ତମାନ ଯାହା ସୂଚନା ମିଳୁଛି ସୋମବାର ସକାଳୁ ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟ। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବା ବେଳେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ବାରଣ କରାଯାଇଛି। ସୂଚନା ଅନୁସାରେ ଶନିବାର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଆସନ୍ତାକାଲି ସକାଳୁ ସୁଦ୍ଧା ଲଘୁଚାପରେ ପରିଣତ ହେବ। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନେଇବାରେ ଲାଗିଛି, ତେଣୁ ସୋମବାର ସକାଳେ ଲଘୁଚାପରେ ପରିଣତ ହେବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିଥିବା ବେଳେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରିଛି ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଢେଙ୍କାନାଳ ଜିଲ୍ଲାର ସାରଙ୍ଗସ୍ଥିତ ଆଇଆଇଟିଜି କଲେଜକୁ ଆସିଥିଲେ ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ। ଏହି ସମୟରେ ମୃତ୍ୟୁଞ୍ଜୟ ମହାପାତ୍ର ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିଥିଲେ। ତାଙ୍କର କହିବା ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସୋମବାର ତଥା 8 ତାରିଖ ଦିନ ସକାଳ ସୁଦ୍ଧା ଏହା ଏକ ଲଘୁଚାପରେ ପରିଣତ ହେବ। ଏହା 9 ତାରିଖରେ ଅବପାତ ସୃଷ୍ଟି ହେବ। ଅବପାତ ପରେ ପରିଣତ ହେବ କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତର ଦିଗକୁ ଗତି କରିବ। ସେଠାରେ ଏହା ଏକ ବାତ୍ୟାରେ ପରିଣତ ହେବ ପାରେ। ବର୍ତ୍ତମାନ ଯାଏଁ ଓଡ଼ିଶାରେ କୌଣସି ସତର୍କ ସୂଚନା ଜାରି ହୋଇନାହିଁ କି ଓଡ଼ିଶା ଉପରକୁ ଏହାର କୌଣସି ପ୍ରଭାବ ରହିବ ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତ ପରବର୍ତ୍ତୀ ଅପଡେଟ୍ ରହିଛି ପେଟ୍ରୋଲ ଉପରେ। ଦେଶରେ ସ୍ଥିତି ରହିଥିବା ବେଳେ ରାଜଧାନୀରେ କମିଲା ପେଟ୍ରୋଲ। ନଜର ପକାଇ ଦିଅନ୍ତୁ ଆଜିର ପେଟ୍ରୋଲ ଡିଜେଲ ଦାମ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଲିଟର ପିଛା 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ହୋଇଛି। ସେହିପରି କୋଲକାତାରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 3 ପଇସା ଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 76 ପଇସା ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।